ନିର୍ବାଚନ ଆସିଲେ ଭୋଟରଙ୍କ ପାଖକୁ ନେତାଙ୍କର ସୁଅ ଛୁଟିଥାଏ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥାନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଅସଲରେ ପୂରଣ ହେଉଛି କି ନାହିଁ? ତେବେ ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରାଢ଼ଙ୍ଗ ଅଞ୍ଚଳରେ। ଏହି ଅଞ୍ଚଳରେ ଆମ ସହିତ କିଛି ଜଣ ଚାଷୀ ଅଛନ୍ତି, ସେମାନଙ୍କର କ'ଣ କ'ଣ ସମସ୍ୟା ରହୁଛି ସେ ବିଷୟରେ ଆମେ ପଚାରି ବୁଝିବା। ମଉସା, କ'ଣ କହିବେ ଆପଣଙ୍କ ଅଞ୍ଚଳରେ ମୁଖ୍ୟ ସମସ୍ୟା ସବୁ କ'ଣ କ'ଣ? ଆମ ଏ ରାଢ଼ଙ୍ଗ ପଞ୍ଚାୟତର ପ୍ରତ୍ୟେକ ବହୁତ କିଛି ଅଛନ୍ତି ଚାଷୀ, ସେମାନଙ୍କର ସମସ୍ୟା ହେଉଛି ଆମର ଗୋଟେ ପାଟ ଅଛି ଯାହାକି ସେ ଜଳ ନିଷ୍କାସନ ହେଇପାରୁନି, ପ୍ରତିବର୍ଷ ଧୋଇଆ ହେଇକିରି ସବୁ ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ତାପରେ ମୁଗ ଯେଉଁଗୁଡ଼ିକ ହେଇଥିଲା ସେ ବି ଗଲା ସେଇ ପାଣି ଦେହରେ, ତାହାର କିଛି ପ୍ରତିକାର ସରକାର ବି କିଛି ଦେଲେନି। ଯାହା ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କରେ ହେଇଛି ଆମ ଏ ଓଡ଼ିଶା ସରକାର ବି କରିପାରୁନାହାନ୍ତି, ନା ଆମେମାନେ ତାହା ପାଇପାରିଲୁ ନାହିଁ, ବହୁତ ଅସୁବିଧାରେ ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରହିଛୁ। ତାପରେ ଆହୁରି ତ ଅନେକ କିଛି ସମସ୍ୟା ଅଛି, ପ୍ରତିଶ୍ରୁତି ଦେଇଯାଉଛନ୍ତି ସବୁ MLA ଯେତେବେଳେ ଆସୁଛନ୍ତି ଭୋଟ ସମୟ ସବୁ ଆସି ଆମେ କରିଦେବୁ, ଡିଙ୍କି କରିଦେବୁ, ଆମେ କରିଦେବୁ, ବିଭିନ୍ନ ପ୍ରକାର ପ୍ରଚାରପତ୍ର କରିକିରି ଲୋକଙ୍କୁ ଭଣ୍ଡଉଛନ୍ତି, କିନ୍ତୁ କିଛି ପ୍ରତିକାର ନାହିଁ। ଏଇ ଭୋଟ ବେଳେ କେବଳ ଆସି ମିଥ୍ୟା ପ୍ରଚାର କରିକିରି ଆମମାନଙ୍କୁ ଭଣ୍ଡଉଛନ୍ତି। ଆଚ୍ଛା, ଆପଣ ଯେଉଁ କହିଲେ ଆପଣଙ୍କର ଯେଉଁ ଧାନ ନଷ୍ଟ ହୋଇଥିଲା କି ମୁଗ ଯେଉଁ ଚାଷ କରୁଥିଲେ ନଷ୍ଟ ହୋଇଥିଲା, ସେ ସମ୍ପର୍କରେ ଆପଣଙ୍କ ପ୍ରଶାସନିକ ଅଧିକାରୀ କିମ୍ବା ଉପରିସ୍ଥର କର୍ମଚାରୀ କାହାକୁ ଜଣେଇଥିଲେ? ହଁ, ଆମେ ଦେଇଥିଲୁ, ଜଣେଇଥିଲୁ, ତହସିଲଦାର ଆସିଥିଲେ, ହଁ ତହସିଲଦାର ବହୁତ ବାର ଆସି ଆମେମାନେ ସେ ଗହୀର ଭିତରେ ତାକୁ ପୁଲେଇ ଯେତେ ପାଣି ନିଷ୍କାସନ ସବୁ ବାଟ ଦେଖାଇଥିଲୁ, ନିଜେ ଯାଇଥିଲୁ, କିନ୍ତୁ କିଛି ପ୍ରତିକାର କଲେ ନାହିଁ। 2019 ଇଲେକ୍ସନ୍ ଯେତେବେଳେ ଚାଲିଥିଲା ସେତେବେଳେ ବି ନେତା ମନ୍ତ୍ରୀ ଆସିଥିଲେ, ସେତେବେଳେ ବି କିଛି ପ୍ରତିଶ୍ରୁତି ଦେଇଥିବେ, ବର୍ତ୍ତମାନ ହେଉଛି ଉପନିର୍ବାଚନ ଚାଲିଛି, ତେବେ କ'ଣ ସେ ଯେଉଁ 2019 ଇଲେକ୍ସନ୍ରେ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ପୂରଣ ହୋଇଛି? କିଛି ପୂରଣ କରିନାହାନ୍ତି, କେବଳ ମିଥ୍ୟା ପ୍ରଚାର। ସବୁ ଯେତିକ ଉପର ମହଲରୁ ରାଜନୀତିଜ୍ଞମାନେ ଆସୁଛନ୍ତି ସମସ୍ତେ ଲୋକମାନଙ୍କୁ ଭଣୁଆ କରି କେବଳ ଭୋଟ ପାଇଁ ଆଶା କରି ନେଇକି ଚାଲିଯାଉଛନ୍ତି, କିନ୍ତୁ କିଛି ପ୍ରଚାରର ମୂଲ୍ୟ କିଛି ନାହିଁ, ଆମେ ସେମିତି ହେଇକି ଅଛୁ ଆଉ କ'ଣ। ନିହାତି ଭାବେ ଦେଖୁଥିଲେ, ଇଏ ଜଣେ ମଧ୍ୟ ଏଇ ଅଞ୍ଚଳର ଭୋଟର ଥିଲେ, ସିଏ ମଧ୍ୟ ଯାହା କହିବା କଥା ଯେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନେତାମନ୍ତ୍ରୀଙ୍କର ସୁ ଛୁଟିଥାଏ ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି। ତା ସହିତ ଏଇ ଅଞ୍ଚଳର ମଧ୍ୟ ବହୁତ ସମସ୍ୟା ଅଛି, ବିଶେଷ ଭାବରେ ଚାଷୀଙ୍କର ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି, ସେ କଥା ମଧ୍ୟ କହୁଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମଉସା, ଆପଣଙ୍କ ଅଞ୍ଚଳର ସବୁ ମୁଖ୍ୟ ସମସ୍ୟା କ'ଣ ସବୁ? ଆମର ମୁଖ୍ୟ ସମସ୍ୟା ହେଲା ଜଳ ନିଷ୍କାସନ ହେବା। ଆମ ରାଢ଼ଙ୍ଗ ପଞ୍ଚାୟତର ଯେଉଁ ପ୍ରକାର ଜଳର ସମସ୍ୟା ଅଛି, ସେ ଯଦି ନିଷ୍କାସନ ନ ହେବ ତାହେଲେ ସେ କୌଣସି ପ୍ରକାର ଧାନ ଫସଲ ହେଇପାରିବନି। ମୁଗ ଗୋଟିଏ ଫସଲ ଆର ବର୍ଷ ସେମିତି ଫନି, ଏ ଯେଉଁ ହୁଡ଼ୁ ହେଲା ଫନି ହେଲା, ଫନି ପରେ ଏପର୍ଯ୍ୟନ୍ତ ବି ଲୋକମାନେ ବି ପଇସା ପାଇପାରିଲେନି। ଆଉ ଇଏ ଯେଉଁ ରାଜନୀତି ଦଳମାନେ ଯେଉଁମାନେ ଆଉଛନ୍ତି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ଭୋଟ ହାତେଇ ଦେଲା ମାନେ କାମ ସରିଗଲା, ଆଉ ତାଙ୍କର ଆସିବା ନାହିଁ ନା ଦେଖିବାର ନାହିଁ। ଆପଣଙ୍କର ଯେଉଁ ଚାଷ ଯେଉଁ କହିଲେ ଚାଷରେ ସବୁ କ୍ଷତି ସବୁ ହେଇଥିଲା, କାହା କାହାକୁ ସବୁ ଜଣେଇଥିଲେ? ହଁ, ତହସିଲଦାର ଆସିକି ଦେଖିକି ଯାଇଥିଲେ, ଏ ଯେଉଁ କଲେକ୍ଟର ବି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ସେମିତି ସବୁ କାଗଜପତ୍ରରେ ରହୁଛି, କିଛି ଆଉ କାମ କିଛି ନାହିଁ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭୋଟର, ଆମେ ତାଙ୍କ ସହ ଆଲୋଚନା କରିବା। ମଉସା, ଆପଣଙ୍କ ଅଞ୍ଚଳରେ ସମସ୍ୟା ସବୁ କ'ଣ କ'ଣ ରହୁଛି? ଆଜ୍ଞା, ସମସ୍ୟା କ'ଣ ବର୍ତ୍ତମାନ ହୋଇଯାଏ ତ ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ଏ ରାଢ଼ଙ୍ଗ ପଞ୍ଚାୟତରେ ଆମର ଘର, ଆଜ୍ଞା ଏଠି ସବୁ ଯେଉଁ ପାଣିରେ ଯେଉଁ ନିଷ୍କାସନ ହେବାକୁ ପାଣି ଅସୁବିଧା ହେଉଛି, ସେଥିନେଇକି ଜମିଗୁଡ଼ାକ ସବୁ ନଷ୍ଟ ହୋଇଯାଉଛି। ଏ ବର୍ଷ ବୋଲି କିନ୍ତୁ 5 ବର୍ଷଟା ଏମିତି ହେଉଛି, ଆମେ ସବୁ BDO ଆସୁଛି, ST ଆସୁଛି, କଲେକ୍ଟର ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ କିଛି ନାହିଁ। ଖାଲି ସବୁ ବୋଧ ଦେଇ ଯାଉଛନ୍ତି ଯେ ହଁ ତୁମକୁ ମିଳିବ, ସେ ଅମକ ହେବ ଢମକ ହେବ, କିନ୍ତୁ କିଛି ନାହିଁ, ଆମେ ଏଇ ଅସୁବିଧାରେ ଅଛୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନେତାମନ୍ତ୍ରୀ ଆସିଥିଲେ, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଏବେ ପୁଣି ଆସୁଛନ୍ତି, କ'ଣ ସେଗୁଡ଼ା ପୂରଣ ହେଇଛି ନା ପୁଣି ଆଉ ଥରେ କ'ଣ? ଆଜ୍ଞା, ଜମା ପୂରଣ ହେଇନାହିଁ, କିଛି ହେଇନାହିଁ। ନିହାତି ଭାବେ ଦେଖୁଥିଲେ, ଇଏ ମଧ୍ୟ ଆଉ ଜଣେ ଭୋଟର ଥିଲେ, ସିଏ ମଧ୍ୟ ସେଇ ସମାନ କଥା କହୁଛନ୍ତି। ସିଏ ମଧ୍ୟ ତାଙ୍କ ତଳିଆ ଅଞ୍ଚଳରେ ସେମାନେ ଚାଷ କରୁଛନ୍ତି, କିନ୍ତୁ ଯେଉଁ ଜଳ ନିଷ୍କାସନ ହେଇପାରୁନି, ଯାହାଫଳରେ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଭୋଟର, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମଉସା, ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହୁଛି? ମୁଁ ଆଜ୍ଞା ପ୍ରଥମ କହିବାକୁ ଚାହୁଁଛି, ମୁଁ ରାଢ଼ଙ୍ଗ ପଞ୍ଚାୟତର ଅଧିବାସୀ ଅଟେ। ଏ ଅଞ୍ଚଳଟା ଏ କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପାଣି ବି ମଧ୍ୟ ଏଇ ବାଟ ଦେଇ ପ୍ରବେଶ କରିଯାଉଛି, କିନ୍ତୁ ପାଣି ନିଷ୍କାସନ ପାଇଁ ଆମେ ସବୁବେଳ ପାଇଁ ବିରୋଧ କରିକି ଆସୁଛୁ, କହି ଆସୁଛୁ ନେତାମନ୍ତ୍ରୀମାନଙ୍କୁ। ନେତାମନ୍ତ୍ରୀମାନେ କଥା କହିଦେଇକି ଯାଉଛନ୍ତି, କିନ୍ତୁ କଥା କହିସାରିଲା ପରେ ତାକୁ ଭୁଲି ଯାଉଛନ୍ତି, ଆମେ ତାଙ୍କୁ ଦେଖିବାକୁ ବି ପାଉନୁ। ନେତାମନ୍ତ୍ରୀଙ୍କ ପ୍ରତିଶ୍ରୁତି ତ ଛାଡ଼, ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ, ସେ କେଉଁଠି ରହୁଛନ୍ତି କ'ଣ କରୁଛନ୍ତି ଆମେ ଦେଖିବାକୁ ପାଉନୁ। ଆଉ ଅନ୍ୟାନ୍ୟ ସମସ୍ୟା ବହୁତ କିଛି ସମସ୍ୟା ଆମ ପାଖରେ ଘଟି ପଡ଼ୁଛି, ବହୁଛି,
ଆମେ ସେମାନଙ୍କୁ ଆଶା କରି ବସିଲା ବେଳକୁ ସେ ଆମ ତଣ୍ଟିରେ ଯେମିତି ଆଘାତ ଦେଇକରି ଆମକୁ ମାଡ଼ ଦେଲା ଭଳିଆ କାମ କରୁଛନ୍ତି। ଆମ ପାଞ୍ଚ ଜଣଙ୍କୁ ସେ ତାଙ୍କର କରିଦେଲେ, ପାଞ୍ଚ ଜଣଙ୍କର ଉପକାର କଲେ, ଆଉ କିନ୍ତୁ ପଚାଶ ଜଣ ଅପେକ୍ଷା କରି ଆମେ ବସୁଛୁ, ଅପେକ୍ଷା କରିଛୁ। ଏରେ ଆମର କାହିଁ ହେଲାନି, ଆମେ କାଗଜ ପକେଇଦେଲୁ ନା ନାଇଁ, ଆମର ତୁମର କଟିଗଲା ସବୁ, ତୁମର ଏରେ ଆମର କଟିଗଲା, ତୁମର କେମିତି ରହିଲା। ଆମେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନୁ, କିନ୍ତୁ ପ୍ରଶାସନ ସବୁବେଳ ପାଇଁ ଆସିକି ଆମକୁ କହିକି ଯାଉଛି ଯେ ତୁମର ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ, କିନ୍ତୁ ତାପରେ ଦେଖା ସୁଯୋଗ ଦେଖିବାର ବି ଟିକେ ଆମେ ପାଉନୁ। ଯେତେବେଳେ ନିର୍ବାଚନ ସମୟ ଆସୁଛି, ନେତାମନ୍ତ୍ରୀ ଆସୁଛନ୍ତି, ତାପରେ ଆଉ ଆସୁନାହାନ୍ତି, ତାପରେ ଆଉ ଦେଖିବାକୁ ଆଜ୍ଞା ଆମେ ପାଉନୁ। ତାପରେ ଆମେ ନିର୍ବାଚନ ନେତା ଯେଉଁମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ଆଉ ଦେଖିବାକୁ ବି ପାଉନୁ ସେମାନଙ୍କୁ। ଆଉ ଆଜ୍ଞା କହିବୁ କାହାକୁ ଦୁଃଖ, ଆଉ ଯାହାକୁ ଯେଉଁ କଲୁ କଲେକ୍ଟର ମାଧ୍ୟମକୁ, କଲେକ୍ଟର ଫଲେକ୍ଟର ଜଣେଇଲୁ ବି ଦୁଃଖ। ଆମର ଏଇଠି ମୁଗ ଏଇଠି ହେଇଥିଲା, ଲୋକସାନୀ ହେଇଥିଲା, ଲୋକ କିନ୍ତୁ ପାଇଲେ ପାଇଲେ କିନ୍ତୁ ଯେ ପାଞ୍ଚ ଜଣ ପାଇଲେ, କିନ୍ତୁ ଯେଉଁମାନଙ୍କର କ୍ଷତି ହେଇଥିଲା ସେମାନେ ପାଇନାହାନ୍ତିନି, ଯେଉଁମାନଙ୍କର କ୍ଷତି ନ ହେଇଥିଲା ସେଇମାନେ ହିଁ ପାଇଛନ୍ତି ଏ ଅଧିକାର। କେଉଁ ଆଧାରରେ ଦିଆଯାଉଛି, କେଉଁ ଆଧାରରେ ପ୍ରଶାସନ କରୁଛି, ଆମେ ସେଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ରାଡ଼ଙ୍ଗ ପଞ୍ଚାୟତବାସୀ ସମସ୍ତ ଆମେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପଞ୍ଚାୟତବାସୀ ସମସ୍ତେ ଅନୁରୋଧ କରୁଛୁ ଯେ ପ୍ରକୃତ କ୍ଷତି ଯାହାର ହେଉଛି ସେ କ୍ଷତିଟାକୁ ସବୁବେଳେ ସମୂହେ ସମସ୍ତଙ୍କୁ କ୍ଷତିଟାକୁ କ୍ଷତି କରିବା ହୋଇଥିବା ଲୋକଙ୍କୁ, ଏ ଯେଉଁ ଦୈବ ଦୁର୍ବିପାକ ନୁହଁ, ଏଇଟା ସରକାରଙ୍କ ତରଫରୁ ଏସବୁ ଦୁର୍ବିପାକ ହେଉଛି, ଏସବୁ ସାଇକ୍ଲୋନ୍ ହେଉଛି, ଯେଉଁ ପ୍ରକାର ହେଉଛି ଏ ଲଘୁଚାପ ହେଉଛି, ଏସବୁ ପ୍ରକାର ଅଧୀନରେ ହେଇକରି ଆମର ଯେଉଁ ଲୋକସାନୀ ନଷ୍ଟ ହେଉଛି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତିନି। ଆମେ ସାଧାରଣତଃ ଜଣେ ଭାଗ ଚାଷୀ, ଭାଗ କଲେ ମଧ୍ୟ ଏଇକା ବିଲ ଚାଷ ପଡ଼ିଆ ପଡ଼ିଛି, ଆମେ ରହିଥିଲୁ ବିଲ, କିନ୍ତୁ ଫଳଞ୍ଚ ପାଣି ହେଇକରି ସବୁ ନଷ୍ଟ ହେଇଗଲା। କହିବୁ କାହାକୁ, କହିଲା ବେଳକୁ କେହି ଶୁଣୁନାହାନ୍ତିନି, କିନ୍ତୁ ଶୁଣୁଛନ୍ତି ଯଦିଓ ତାଙ୍କ ପାଞ୍ଚ ଜଣ। ଆମେ କାଗଜ ପକେଇବାରେ ବ୍ୟସ୍ତ, ଆମେ କାଗଜ ଦେଇ ଚାଲିଛୁ, ଆମେ ସବୁବେଳ ପାଇଁ କ'ଣ ନା ଜେରସ୍ କରିଦିଅ, ଆମେ ଜେରସ୍ କରି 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 ଆଜ୍ଞା ଆମେ ଖାଇବା ଇଏ ଦିଅରୁ ଆମେ ବଞ୍ଚାଇକି ଜେରସ୍ କରିକି ଦେଇ ଚାଲିଛୁ, କିନ୍ତୁ ଦେଖିଲା ବେଳକୁ ଫଳଞ୍ଚ ଆମର କ'ଣ ନା ତୁମର ହେଲା ନାହିଁ, କଟିଗଲା ଆମର କିଛି, ଆମେ ଦେଖିଲା ବେଳକୁ ରେଜଲ୍ଟ କିଛି ନାହିଁ ଆଜ୍ଞା, ଆମେ ଏ ପ୍ରକାର ଦୁଃଖ ଭିତରେ ରହୁଛୁ। ଏଣିପ୍ରତି ଏଥିପ୍ରତି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପ୍ରତି ପ୍ରକୃତ ଲୋକସାନୀ ହେଇଥିବା ଲୋକ ଯେଉଁମାନେ ଦୈବ ଦୁର୍ବିପାକ ନହୁଁ, ଏମାନଙ୍କ ସରକାରଙ୍କ ଦୁର୍ବିପାକରେ ଆମେ ପଡ଼ିକିରି ଯେଉଁ ହନ୍ତସନ୍ତ ହେଉଛୁ, ଯେଉଁ ଦୁଃଖ କଷ୍ଟରେ ଜୀବନଯାପନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ପ୍ରଶାସନକୁ, ଆମ ବିନୀତ ଅନୁରୋଧ କରୁଛୁ। ଆମେ ରାଡ଼ଙ୍ଗ ଗ୍ରାମ ପଞ୍ଚାୟତ ଅଧିବାସୀ ଅଟୁ। ତ ଏଇ ରାଡ଼ଙ୍ଗ ଅଞ୍ଚଳର କିଛି ଜଣ ଭୋଟର ଥିଲେ, ସିଏ ମଧ୍ୟ ଯାହା କହିବା କଥା ଯେ ବିଶେଷ ଭାବରେ ତାଙ୍କ ଅଞ୍ଚଳରେ ଯେଉଁ ଚାଷ ଜମିରେ ଯେଉଁ ଜଳ ନିଷ୍କାସନ ହୋଇପାରୁନି ସେଇ ସମସ୍ୟା ରହିଛି, ଏବଂ ବାରମ୍ବାର ସେମାନେ ମଧ୍ୟ ଜଣାଉଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ସେମାନଙ୍କୁ ମିଳୁନାହିଁ। ଯେତେବେଳେ ଇଲେକ୍ସନର ମାହୋଲ ଆସେ, ଇଲେକ୍ସନର ସମୟ ଆସେ, ସେହି ସମୟରେ ନେତାମନ୍ତ୍ରୀ ଆସିଥାନ୍ତି ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଇଲେକ୍ସନ ସରିଗଲେ ସେମାନେ ଏ ଜାଗାକୁ ଭୁଲି ଯାଆନ୍ତି ବୋଲି ଭୋଟରମାନେ ଏକ ପ୍ରକାର ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।